ମୋର ଅନ୍ତରାତ୍ମାକୁ ସେତିକି କଷ୍ଟ ହେଲା ବୋଲି ମୋର ଆତ୍ମସମ୍ମାନକୁ ସେତିକି କଷ୍ଟ ହେଲା ବୋଲି ମୁଁ ଆଜି ଇସ୍ତଫା ଦେଇଛି। ବିଶେଷ ଭାବରେ ମୋର ଅନ୍ତରାତ୍ମାର ସ୍ୱର, ମୋର ଆତ୍ମସମ୍ମାନ ପାଇଁ, ପୁରୀବାସୀଙ୍କ ସ୍ୱାଭିମାନ ପାଇଁ ଆଜି ମୁଁ ଏ ନିଷ୍ପତ୍ତି ନେଇଛି। କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ତଥା ବର୍ତ୍ତମାନର ମୋ କଲେଜ ଅଧ୍ୟକ୍ଷ ଆଜି ବିଜେଡ଼ିରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଛନ୍ତି। ତେବେ ଏ ଯେଉଁ ନିର୍ବାଚନ ସମୟରେ କାହିଁକି ସେ ଦଳରୁ ଇସ୍ତଫା ଦେଲେ, ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବରେ ମୋ ପାଇଁ ଏକ କଠିନ ନିଷ୍ପତ୍ତି। ବିଗତ 10 ବର୍ଷ ଧରି ମୋ ଜୀବନର ମୂଲ୍ୟବାନ ସମୟ ମୁଁ ଯେଉଁ ଦଳକୁ ଦେଇଛି, ଯେଉଁ ପରିଶ୍ରମ କରିଛି, ଯେଉଁ ତ୍ୟାଗ, ଯେଉଁ ନିଷ୍ଠାର ସହିତ ପରିଶ୍ରମ କରିଛି, ମୋତେ ଲାଗିଲା ଯେ ଦଳ ତା'ର ମୂଲ୍ୟ ବୋଧେ ବୁଝିପାରିଲେ ନାହିଁ। ଏବଂ ମୋର ଅନ୍ତରାତ୍ମାକୁ ସେତିକି କଷ୍ଟ ହେଲା ବୋଲି, ମୋର ଆତ୍ମସମ୍ମାନକୁ ସେତିକି କଷ୍ଟ ହେଲା ବୋଲି ମୁଁ ଆଜି ଇସ୍ତଫା ଦେଇଛି। ବିଶେଷ ଭାବରେ ମୋର ଅନ୍ତରାତ୍ମାର ସ୍ୱର, ମୋର ଆତ୍ମସମ୍ମାନ ପାଇଁ, ପୁରୀବାସୀଙ୍କ ସ୍ୱାଭିମାନ ପାଇଁ ଆଜି ମୁଁ ଏ ନିଷ୍ପତ୍ତି ନେଇଛି। ନିଶ୍ଚିତ ଭାବରେ ସମାଜସେବା ଜାରି ରହିବ। ରାଜନୀତି ହେଉଛି ସମାଜସେବାର ଗୋଟେ ମାଧ୍ୟମ। ବିଗତ ଦିନରେ ମୁଁ ସମାଜସେବା କରୁଥିଲି, ଆଗାମୀ ଦିନରେ ମଧ୍ୟ ସମାଜସେବା ଜାରି ରହିବ। ହେଉଛି ଯେ ଆପଣ ଗୋଟେ ଜାତୀୟ ଦଳକୁ ଯାଇପାରନ୍ତି, ସେ ନେଇ ଗୋଟେ ଚର୍ଚ୍ଚା ହେଉଛି, କ'ଣ କହିବେ? ମୋ ପାଇଁ ସବୁଠୁ ବଡ଼ ପ୍ରାଥମିକତା ହେଲା ଯେ ପୁରୀବାସୀ, ଯେଉଁ ଜନ୍ମ ମାଟି, ମୋର ମା ମାଟିର ସେବା କରିବା, ଏବଂ ତା ପାଇଁ ଯାହା ବେଷ୍ଟ ହୋଇପାରିବ ସେ ନିଷ୍ପତ୍ତି ମୁଁ ନେବି। କିନ୍ତୁ ମୋ ଲୋକମାନଙ୍କ ସହିତ ବର୍ତ୍ତମାନ ମୁଁ ଯେଉଁମାନେ ମୋର ନିଜ ଲୋକମାନେ ଅଛନ୍ତି, ନେତୃମଣ୍ଡଳୀମାନେ ଅଛନ୍ତି, କାରଣ ମୁଁ ତ ଏକା କୌଣସି ନିଷ୍ପତ୍ତି ନେବିନି, ଯେଉଁ ପୁରୀବାସୀମାନେ ଅଛନ୍ତି ବା ମୋର ନିଜ ଲୋକମାନେ, ପରାମର୍ଶଦାତାମାନେ ଯେଉଁମାନେ ଅଛନ୍ତି ବା ଶୁଭେଚ୍ଛୁମାନେ ଅଛନ୍ତି, ସେମାନଙ୍କର ପରାମର୍ଶ ନେଇ ମୁଁ ଆଗାମୀ ନିଷ୍ପତ୍ତି ଖୁବ୍ ଜଲ୍ଦି ଗ୍ରହଣ କରୁଛି। ମୁଁ ଗୋଟେ ଏକ ଏଭଳି ପରିବାରରୁ ଆସିଛି ଯେଉଁ ପରିବାର ବିଗତ ଦିନରେ ଦଳିତ, ନିଷ୍ପେଷିତ, ସମାଜରେ ଅବହେଳିତ ବର୍ଗଙ୍କ ପାଇଁ ନିରନ୍ତର ଭାବରେ କାମ କରିଛି, ସେହି ପରିବାରରୁ ମୁଁ ଆସିଛି। ରାଜନୀତିକୁ ମୁଁ ଆସିଛି ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ, ଏବଂ ନିଷ୍ଠାପର ଭାବରେ ପ୍ରତିବଦ୍ଧତାର ସହିତ ଜନସାଧାରଣ ପାଇଁ କାମ କରିବା ପାଇଁ ଆସିଛି। ମୁଁ କୌଣସି ପଦପଦବୀ ମୋହରେ ଆସିନି, କିନ୍ତୁ ସେ କାମ କରିବାକୁ ଯେତେବେଳେ ଆପଣଙ୍କୁ ରୋକି ଦିଆଯିବ ବା ପ୍ରତ୍ୟକ୍ଷ ଭାବରେ ଯେତେବେଳେ ଆପଣ ଲୋକମାନଙ୍କ ସେବା କରିବାକୁ ଚାହିଁବେ ସେଥିରେ ଆପଣ ରୋକି ଦିଆଯିବ। ଆପଣଙ୍କ ଯୋଗ୍ୟତା ଥିଲା ପରେ ମଧ୍ୟ ଆପଣଙ୍କୁ ଉପେକ୍ଷିତ କରାଯିବ। ସେ ସ୍ଥାନରେ ମୁଁ ଚିନ୍ତା କଲି ଯେ ମୋତେ ଏବେ ସମୟର ଆହ୍ୱାନ ଯାହା ଅଛି ସେଇ ହିସାବରେ ମୋତେ ମୋର ନିଷ୍ପତ୍ତି ନେବାର ଅଛି, ତେଣୁ ସେ ନିଷ୍ପତ୍ତି ମୁଁ ନେବି। କହିବ ଆଗକୁ ନିର୍ବାଚନ ଲଢ଼ିବେ ନା ନାହିଁ, କ'ଣ ନେବେ? ପୁରୀବାସୀଙ୍କର ସ୍ୱାଭିମାନ ପାଇଁ, ପୁରୀବାସୀଙ୍କର ସମ୍ମାନ ପାଇଁ ଆଗାମୀ ନିର୍ବାଚନ ମୁଁ ଲଢ଼ୁଛି। ତେବେ ଶୁଣୁଥିଲେ ଯେ ଯେଉଁ ଆକାଶ ଦାସ ନାୟକ, ଯିଏକି 2014ରୁ 2019 ପର୍ଯ୍ୟନ୍ତ କୋରେଇରେ ବିଧାୟକ ଭାବରେ ଥିଲେ, 2019ରେ ତାଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇନଥିଲା, 2024ରେ ସେ ଅନୁଭବ କଲେ ଯେ ପୁନର୍ବାର ମଧ୍ୟ ତାଙ୍କୁ ଉପେକ୍ଷିତ କରାଯାଉଛି, ତେବେ ସେ ବିଧିବଦ୍ଧ ଭାବେ ଦଳରୁ ନିଜର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଆଗାମୀ ଦିନରେ କ'ଣ ରହିବ ତାଙ୍କର ରାଜନୈତିକ ରଣନୀତି, ତାହା ଦେଖିବାକୁ ଅପେକ୍ଷା। କୋରେଇରୁ ସନ୍ତୋଷ ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।